ପାଞ୍ଜିରେ ଏଭଳି ବ୍ୟବସ୍ଥା ଯେଉଁ ରହୁଛି, ଯେଉଁଟା ଉଦୟ ପର୍ବ ଯେତେବେଳେ ହେଉଛି ସେଇଟା ମନ୍ଦିରରେ କରାଯାଉଛି, ଏବଂ ଯେଉଁଟା ଉଦୟ ପୂର୍ବ ନାହିଁ ସେଇଟାକୁ ଯେଉଁଭଳି ଭାବରେ ଦୁଇ ଦିନ ରହୁଛି, ତେଣୁ ଗୋଟେ ଲୋକ ଗୋଟେ ଦିନ ତାକୁ କରୁଛନ୍ତି, ଗୋଟେ ଦିନ ଆମେ କିଛି ଲୋକ ମନ୍ଦିରକୁ ଅନେଇକିରି କରୁଛନ୍ତି, ତେଣୁକରି ନିଶ୍ଚିତ ଭାବରେ ଭ୍ରମ ଭିତରେ ସମସ୍ତେ ପଡ଼ୁଛନ୍ତି। କେତେବେଳେ କିଏ କରିବ ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ମାନେ ଲୋକ ଜାଣିପାରୁନାହାନ୍ତି। ଯାହା ବି ହେଉ, ଯେଉଁମାନେ ପାଞ୍ଜିକାର ଅଛନ୍ତି ଏବଂ ଯେଉଁମାନେ ଆମର ସେଠି ସାର୍ଟିଫିକେଟ୍ ଆଜି ଆମର ଗଜପତି ମହାରାଜ ଦେଉଛନ୍ତି, ପୂଜାପଣ୍ଡା ନିଯୋଗ ଦେଉଛନ୍ତି, ଆମର ମୁକ୍ତିମଣ୍ଡପ ସଭା ଦେଉଛି, ତେଣୁକରି ଏମାନେ ପୁରା ତର୍ଜମା କରିକିରି ପାଞ୍ଜି ଉପରେ ଆଲୋଚନା କରିକିରି ପ୍ରକୃତ ନିର୍ଦ୍ଦିଷ୍ଟ ଜିନିଷଗୁଡ଼ାକ କରିବା ଦରକାର। ଏବଂ ଜଗନ୍ନାଥ ମନ୍ଦିରର ଗୋଟେ ନିୟମ, ଯେତେବେଳେ ସୂର୍ଯ୍ୟାସ୍ତରେ ଯେଉଁ ସମୟଟା ଅଛି ସେଇଟା ଜଗନ୍ନାଥ ମନ୍ଦିରରେ ପାଳନ ହେବ। ତେଣୁକରି ଏଭଳି ଭାବରେ ଦୁଇ ଦିନ ମତ ରହୁଛି, ତେଣୁକରି ଏହାକୁ କେମିତି ଏ ମତକୁ କେମିତି କ'ଣ କରାଯିବ, ତେଣୁକରି ପଞ୍ଜିକାରମାନେ ନିଶ୍ଚିତ ଭାବରେ ଏହାଦ୍ୱାରା ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛେ। ଏବଂ ଯେଉଁମାନେ ସାର୍ଟିଫିକେଟ୍ ଯେଉଁମାନେ ଦେଉଛନ୍ତି ସେମାନେ ବି ଏହା ପ୍ରତି ଧ୍ୟାନ ରଖିଲେ ଆପଣ ଦେଖନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ସେଇଆ ହେଇଛି ଆମର ଯେଉଁ ଆମର ଗଲା ଯେଉଁ ମହାଳୟା ଶାରଦରେ ସେଇଭଳି ଅବସ୍ଥା ହେଲା। ଆପଣ ଦେଖନ୍ତୁ ସପ୍ତମୀ ଅଷ୍ଟମୀ ନବମୀ ସେଇଭଳି ହେଲା, ଏଇଭଳି ପରିସ୍ଥିତି ଆସି ପଡ଼ୁଛି। ନାଇଁ, ଆକୁ ଧରି ବି ତ ପଞ୍ଜିକାର ମାନେ କରିବେ, ଯେଉଁମାନେ ସାର୍ଟିଫିକେଟ୍ ଦେଉଛନ୍ତି ସେମାନେ ବସିକିରି ଆଲୋଚନା କରି କରିବେ। ତେଣୁକରି ସମ୍ବନ୍ଧୀଙ୍କର ସମୟ ଅଭାବ ରହୁଛି, ସେମାନଙ୍କର ଯୋଗାଯୋଗ ରହୁନାହିଁ, ତେଣୁକରି ଏଭଳି ଜିନିଷ ହେଉଛି। ତେଣୁକରି ଆମେ ଆଶା କରିବା ଏଭଳି ଯେମିତି ଏହାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ସେମାନେ ଧ୍ୟାନ ଦେବେ। ନାଇଁ ନାଇଁ, ଶ୍ରୀମନ୍ଦିର ପ୍ରଶାସନ କେମିତି କରିବ, ପଞ୍ଜିକାରଙ୍କ ଗଣନା ଅନୁସାରେ ହେବ ନା? ତେଣୁକରି ଶ୍ରୀମନ୍ଦିର ପ୍ରଶାସନ ସେଇ ପଞ୍ଜିକାରଙ୍କୁ ରଖିବ, କାହାକୁ ରଖିବେ, ସେଇମାନେ ତାଙ୍କୁ ରଖିବେ। ତେଣୁକରି ସମସ୍ତେ ମୁକ୍ତିମଣ୍ଡପ ବ୍ରାହ୍ମଣମାନେ ସେଠି ସାର୍ଟିଫିକେଟ୍ ଦେବେ, ପ୍ରକୃତରେ ଜିନିଷ ଗୁଡ଼ାକ ସବୁ ଠିକ୍ ନକ୍ଷତ୍ର ଗ୍ରହ ଅନୁସାରେ ସମସ୍ତ କାର୍ଯ୍ୟ ହେଇଛି କି ନାହିଁ ଏସବୁ ଦେଖିବେ ଯେ। ତେଣୁକରି ଯାହା ବି ହେଉ, ସମସ୍ତେ ବସିକିରି ଯେଉଁଟା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିଟା ନିଶ୍ଚିତ ଭାବରେ ଗ୍ରହଣୀୟ ହେବ, ତେଣୁକରି କାହାର ସମନ୍ୱୟ ରହୁନାହିଁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ମୁକ୍ତିମଣ୍ଡପ ସଭା ଯେଉଁ ତିନୋଟି ପଞ୍ଜିକାକୁ ସ୍ୱୀକୃତି ଦେଇଛି, ରାଧାରଣ ପ୍ରେସ ପଞ୍ଜିକା, କୋହିନୁ ପ୍ରେସ ପଞ୍ଜିକା ଏବଂ ଜୟନ୍ତୀ ବାଟି ପ୍ରେସ ପଞ୍ଜିକା, ସେହିପରି କାର୍ତ୍ତିକ ବ୍ରତ ଆରମ୍ଭ ମଧ୍ୟ ଆମର 17 ତାରିଖରେ କିଛି ରାଧାରଣ ପଞ୍ଜିକା ତାହା ତ୍ରୁଟିଯୁକ୍ତ, ଏବଂ ଜୟନ୍ତୀ ପାଟି କୋହିନୁ ପ୍ରେସ ପଞ୍ଜିକା ଲେଖିଛନ୍ତି 18 ତାରିଖ ତାହା ଠିକ୍। ଏଠାରେ ଆହୁରି ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମୁକ୍ତିମଣ୍ଡପ ପଞ୍ଚସଭା ସ୍ୱୀକୃତି ଦେଉଥିଲେ ମଧ୍ୟ ମୁକ୍ତିମଣ୍ଡପ ପଞ୍ଚସଭାର ସ୍ୱୀକୃତି ପତ୍ର ପାଇବା ପୂର୍ବରୁ ଏସବୁ ପାଞ୍ଜି ଛପାଯାଉଛି, ଏହାକୁ ମୁଁ ଶ୍ରୀମଣ୍ଡପ ପ୍ରଶାସନ ଦ୍ୱାରା ହୋଇଥିବା ସମନ୍ୱୟ ବୈଠକରେ ଉଠାଇଥିଲି ଏବଂ ମୁକ୍ତିମଣ୍ଡପ ପଞ୍ଚସଭାକୁ ମୁଁ ଆଜିକୁ 5 ବର୍ଷ ଲିଖିତ ଆକାରରେ ଦେଉଛି। କିନ୍ତୁ ମୁକ୍ତିମଣ୍ଡପ ପଞ୍ଚସଭା ଏହାପରେ ସାମାନ୍ୟତମ ଧ୍ୟାନ ଦେଉନାହିଁ, କେବଳ ପଇସା ନେଇ ସେମାନେ ସ୍ୱୀକୃତି ପତ୍ର ଦେଉଥିବାରୁ ଏହି ପାଞ୍ଜିବାଲାମାନେ ଏହାର ବ୍ୟବସାୟିକ ସଫଳତା ନେଉଛନ୍ତି, ଲୋକମାନେ ବିଭ୍ରାନ୍ତ ହେଉଛନ୍ତି ଏବଂ ପଣ୍ଡିତ ସଭା ସାମଗ୍ରିକ ଭାବରେ ଅପନିନ୍ଦିତ ହେଉଛି। ଆପଣଙ୍କ ମାଧ୍ୟମରେ ମୁଁ ପୁନଶ୍ଚ ମୁକ୍ତିମଣ୍ଡପ ପଞ୍ଚସଭା କହିବାକୁ ଚାହେଁ ଯେ ଯେହେତୁ ଆପଣଙ୍କ ସ୍ଥାୟୀ ସଭାପତି ଜଗଦଗୁରୁ ଶଙ୍କରାଚାର୍ଯ୍ୟ ତା ଏବଂ 2020 ମସିହାରୁ ଯେହେତୁ ତାର କାର୍ଯ୍ୟକାଳ ସରିଗଲାଣି, ତେଣୁ ଶ୍ରୀ ଜଗଦଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିନା ଅନୁମତିରେ ଆପଣ କୌଣସି ପ୍ରକାର ସ୍ୱୀକୃତି ଦିଅନ୍ତୁ ନାହିଁ, କାରଣ ଆପଣଙ୍କର ଏହି ତ୍ରୁଟି ପାଇଁ ବର୍ତ୍ତମାନ ମଧ୍ୟ ଉଚ୍ଚ ନ୍ୟାୟାଳୟରେ ମାଲି ମକଦ୍ଦମା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ମୁକ୍ତିମଣ୍ଡପ ପଞ୍ଚସଭାକୁ ଲୋକଙ୍କୁ ଯେଉଁ ବିଶ୍ୱାସ କଲେ ମଧ୍ୟ ମୁଁ ଏହା କହିବାକୁ ଦ୍ୱିଧା ନାହିଁ ଯେ ମୁକ୍ତିମଣ୍ଡପ ପଞ୍ଚସଭାରେ କ'ଣ ନିଜସ୍ୱ ପଣ୍ଡିତ ନାହାନ୍ତି, ସେ ବାହାରୁ 2 ଜଣ ପଣ୍ଡିତଙ୍କୁ ଡାକି ପାଞ୍ଜି ସଂଶୋଧନ କରିବା ଫଳରେ ଏଭଳି ତ୍ରୁଟି ହେଉଛି ଏବଂ ପଞ୍ଜିକା ଯେଉଁମାନେ ଛାପୁଛନ୍ତି ସେମାନେ ମଧ୍ୟ ବ୍ୟବସାୟିକ ସଫଳତା ପାଇଁ ବହୁତ ଆଗରୁ ପାଞ୍ଜି ଛାପି ଦେଇକି ଦେଖନ୍ତୁ, ରାଧାରମଣ କହିନୁ ଆଉ ଜୟନ୍ତୀ ପାଟି ତିନିଟାକୁ ଛାଡ଼ିଦେଲେ, ମୁକ୍ତିମଣ୍ଡପ ପଞ୍ଚସଭା ସୁବିଧ ପଣ୍ଡିତଙ୍କୁ ଛାଡ଼ିଦେଲେ ଆପଣ ସବୁ ପଞ୍ଜିକାରେ ଠିକ୍ ଅଛି, ଅଶଲି ଖଡ଼ିରତ୍ନ କୁହନ୍ତୁ, ଭାଗ୍ୟଜ୍ୟୋତି କୁହନ୍ତୁ, ସାମନ୍ତ ଚନ୍ଦ୍ର ପଞ୍ଜିକା କୁହନ୍ତୁ, ଏଇଟା ସମ୍ପୂର୍ଣ୍ଣ ଗଣନା ନିର୍ଭୁଲ ଅଛି ଏବଂ ବିଚାର ମଧ୍ୟ ନିର୍ଭୁଲ ଅଛି, ସିଦ୍ଧାନ୍ତ ମଧ୍ୟ ନିର୍ଭୁଲ ଅଛି, କିନ୍ତୁ ମୁକ୍ତିମଣ୍ଡପ ପଞ୍ଚସଭା ସ୍ୱୀକୃତି ପତ୍ର ବର୍ତ୍ତମାନ କେବଳ ବ୍ୟବସାୟର ମାଧ୍ୟମ ହୋଇଛି। ଆମେ ଆଶା କରିବା ଯେ ଯଦି ମୁକ୍ତିମଣ୍ଡପ ପଞ୍ଚସଭା ନିଜକୁ ନିଜେ ସଂଶୋଧନ ନ କରେ, ତାହେଲେ ଓଡ଼ିଶାବାସୀଙ୍କୁ ମଧ୍ୟ ମୁଁ ଏହା କହୁଛେ, ସେମାନେ ମୁକ୍ତିମଣ୍ଡପ ପଞ୍ଚସଭା ସ୍ୱୀକୃତ ପାଞ୍ଜିକୁ ପ୍ରତ୍ୟାଖ୍ୟାନ କରନ୍ତୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏଇ ଯେଉଁ ଦ୍ୱନ୍ଦ୍ୱଟି ଆପଣଙ୍କ ପାଖରେ ପହଞ୍ଚିଲାଣି, ଆମକୁ ମଧ୍ୟ ଅନେକ ଲୋକ ହେଉଛନ୍ତି ଖବର କରୁଛନ୍ତି ଯେ ଆମେ କେଉଁଦିନ କାର୍ତ୍ତିକ ବ୍ରତ ସଂକଳ୍ପ କରିବୁ, ତେଣୁ ପଞ୍ଜିକାମାନେ ମଧ୍ୟ ହେଉଛନ୍ତି ବିଭିନ୍ନ ମତ ଦେଇଦେଇଛନ୍ତି, ଯାହାକି ଆପଣ ଦେଖିବେ ରାଧାରମଣ ପଞ୍ଜିକା ଏବଂ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା ଆଉ ଅନ୍ୟ ମଧ୍ୟ ଅରୁଣୋଦୟର ପଞ୍ଜିକା, ଏଭଳି ପଞ୍ଜିକା ସେ ମଧ୍ୟ କାର୍ତ୍ତିକ ବ୍ରତକୁ ଯାହାକି ଲେଖିଛନ୍ତି 17 ଅକ୍ଟୋବର ଗୁରୁବାରରେ, କିନ୍ତୁ ଅସଲି ଖଡ଼ିରତ୍ନ ପଞ୍ଜିକା, କୋହିନୂର ପଞ୍ଜିକା ଆଉ ଅନ୍ୟାନ୍ୟ ପଞ୍ଜିକା ମଧ୍ୟ 18 ତାରିଖରେ ଲେଖିଛନ୍ତି। ତେବେ ସର୍ବାଦୌ ଆମେ କେବଳ ସାଧାରଣ ଲୋକଙ୍କ ପାଇଁ ସୂଚନା ଦେବା ଏବଂ ପରିଷ୍କାର କରିଦେବା
ଯେ ହେଉଛନ୍ତି ଚଳିତ ଆମର ଅକ୍ଟୋବର ମାସ 16 ତାରିଖ ବୁଧବାର ଦିନ ଯେଉଁମାନେ ଗଜଲକ୍ଷ୍ମୀ ପୂଜା ସନ୍ଧ୍ୟା ସମୟରେ କରନ୍ତି, ରାତ୍ର ପୂଜା ସବୁ ହୁଏ, ତେଣୁ ସେମାନେ ଗଜଲକ୍ଷ୍ମୀ ପୂଜା କରିବେ। ଏବଂ ଆମର କୁମାର ପୂର୍ଣ୍ଣମୀ ଯେଉଁ ବ୍ରତ, କୁମାର ପୂର୍ଣ୍ଣମୀ ବ୍ରତ, ଗୁରୁ ପୂର୍ଣ୍ଣମୀ ଏବଂ ହେଉଛନ୍ତି ଗର୍ଭଣା ସଂକ୍ରାନ୍ତି, ଇଏ ହେଉଛନ୍ତି ଅକ୍ଟୋବର ମାସ 17 ତାରିଖ ଗୁରୁବାର ଦିନ କରାଯିବ। ଏତତ୍ ବ୍ୟତୀତ ତା ଠିକ ପରଦିନ ଅକ୍ଟୋବର 18 ତାରିଖ ଶୁକ୍ରବାର ଦିନ ବ୍ରତଧାରୀମାନେ ମହାକାର୍ତ୍ତିକ ବ୍ରତର ସଂକଳ୍ପ କରିବେ, ସେଇଦିନ ଠାରୁ ହେଉଛନ୍ତି ସେ ବ୍ରତ କରିବେ। ତେଣୁ ପଞ୍ଜିକାର ଯାହା ତାରତମ୍ୟ ରହିଛି ଆମେ ତାକୁ ସଂଶୋଧନ କରି ଆମର ସାଧାରଣ ଯେଉଁମାନେ ବ୍ରତଧାରୀମାନଙ୍କ ପାଇଁ ଏ ସୂଚନା ଆପଣଙ୍କ ମାଧ୍ୟମରେ ଆମେ ଦେଲୁ। ଏତତ୍ ବ୍ୟତୀତ ଆଉ ଗୋଟିଏ ମଧ୍ୟ ଆମେ ନିବେଦନ କରିବୁ ଆପଣମାନଙ୍କର ମାଧ୍ୟମରେ, ଯେ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଏମିତି ପାଞ୍ଜିକି ନେଇ ସଦାବେଳରେ ବିଭ୍ରାନ୍ତି ଆସୁଛି, ତେଣୁ ଗୋଟିଏ ସ୍ୱତନ୍ତ୍ର ପଞ୍ଜିକା ଶ୍ରୀମନ୍ଦିର ପ୍ରଶାସନ ତାଙ୍କର ପ୍ରଣୟନ କରି ଓଡ଼ିଶାର ପ୍ରଖ୍ୟାତ ଯେଉଁମାନେ ଅଛନ୍ତି ଗଣକ, ମୁକ୍ତିମଣ୍ଡପ, ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁମାନେ ହେଉଛନ୍ତି ଅଭିଜ୍ଞ ଅଛନ୍ତି, ନିର୍ଭୁଲ ଭାବରେ ଗୋଟିଏ ପାଞ୍ଜି କରାଯାଉ, ଏଭଳି ଆଉ ସମସ୍ୟା ଆସିବ ନାହିଁ। ଇଏ ପ୍ରାୟତଃ ଏଭଳି ଭାବରେ ସଦାବେଳେ ଆସୁଛି, ଆପଣମାନେ ମଧ୍ୟ ଦେଖୁଛନ୍ତି, ଆମେ ମଧ୍ୟ ଅନୁଭବ କରୁଛୁ, ସାଧାରଣ ଲୋକ ତାଦ୍ୱାରା ବିଭ୍ରାନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।